ভাবরে ভাবরে ভাগবত ওম নমো ভগবতে বাসুদেবায় ওম নমো ভগবতে গুরুদেবায় ওম নমো ভগবতে শিশু অনন্তায় মন্নাথ শ্রী জগন্নাথ মদগুরু শ্রী জগদ্গুরু মদাত্মা সর্বভূতাত্মা তস্মৈ শ্রী গুরবে নমঃ হে কৃষ্ণ করুণা সিন্ধু দীনবন্ধু জগৎপতে গোপেশ গোপিকা কান্ত রাধাকান্ত নমোস্তুতে তপ্ত কাঞ্চন গৌরাঙ্গী রাধে বৃন্দাবনেশ্বরী বৃষভানুসুতে দেবী প্রণমামি হরি প্রিয়ে শ্রীকৃষ্ণ গোবিন্দ হরে মুরারে হে নাথ নারায়ণ বাসুদেব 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 হরে মুরারে মধুকৈট ভারে গোবিন্দ গোপাল মুকুন্দ সুরে জগীশ নারায়ণ কৃষ্ণ বিষ্ণু কীরাশ্রয় মাম জগদীশ রক্ষ জগীশ নারায়ণ কৃষ্ণ বিষ্ণু কীরাশ্রয় মাম জগদীশ রক্ষ কীরাশ্রয় মাম জগদীশ রক্ষ কীরাশ্রয় মাম জগদীশ রক্ষ জগদীশ রক্ষ নিরাশ্রয় মাম জগদীশ রক্ষ শ্রীকৃষ্ণ গোবিন্দ হরে মুরারে হে নাথ নারায়ণ বাসুদেব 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 মদীয় প্রাণ ইষ্ট প্রাণবল্লভ সর্বাবতার সার কোটি মন্মথ মথিত মোর ইষ্টদেব ভগবান ক্ষীরাভিষাই শিশুনন্দু প্রভু জগন্নাথ স্বরূপরে সেবক প্রণাম নিবেদন করুচি সমস্ত সদ্গুরু মানুষ মো গুরুদেব বিশ্বপ্রেমী বলিয়া স্বরূপরে প্রণাম নিবেদন করুচি আপনার ভি সুন্দর সুন্দর হৃদয়ে যে ভাগবত কথামৃত শ্রবণ করুচার অগণিত শ্রোতা মানুষ ভগবত পিপাসু মানুষ এ সেবক প্রণাম নিবেদন করুচি মন দুঃখ তো মোর এমিতি কহিদেলে যে মো জীবনরে দুঃখ চালিযিব তাহা নুহ মো মন দুঃখ হয়েছি মানে মু হি দুঃখকু সমাধান করিবি দুঃখ মো ভিতরে হয়েছি মো শরীর ভিতরে দুঃখ হয়েছি যদি মু দুঃখকু সামনা ন করিবি সে পরিস্থিতিকু যদি সমাধান মু ন করিবি তেবে দুঃখ বড়ি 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 চালিব আপনার দেখিবে অনেক অছন্তি
ତାଙ୍କୁ ଯଦି ପଚାରିବେ କ'ଣ ପାଇଁ ମଦ ପିଇଲୁ, ମନଟା ମୋର ଭଲ ନାହିଁ। ବାସ୍ତବରେ ବର୍ତ୍ତମାନ ସମାଜ ପାଇଁ ସାମ୍ପ୍ରତିକ ପରିସ୍ଥିତିରେ ଏଭଳି ଏକ ଅବସ୍ଥା ଦେଖିବା ଯାଉଛି ଯେ କି ସମସ୍ତଙ୍କ ଶରୀର ଏବେ ଅସୁସ୍ଥ ରହୁଛି, ଆଉ ମୋ ଶରୀର ଠାରୁ ବର୍ତ୍ତମାନ ମାନସିକ ଅବସ୍ଥା ଆହୁରି ଅସ୍ଥିର ରହୁଛି ଏବଂ ଆହୁରି ଯନ୍ତ୍ରଣାଦାୟକ ହେଉଛି। ଯଦି ଏଭଳି ଭାବରେ ଆମ ଜୀବନ ଘଟିବ ତାହେଲେ ଜୀବନ କ'ଣ କରିପାରିବ? ଆମ ପାଖରେ ଭଗବାନ ଯେଉଁ ସାମର୍ଥ୍ୟ ଦେଇଛନ୍ତି ସେ ସାମର୍ଥ୍ୟ ଦ୍ୱାରା ଆମେ ଆମ ଜୀବନକୁ, ଆମ ପରିବାରକୁ, ଆମ ସମାଜକୁ କିଭଳି ସୁନ୍ଦର କରି ଗଢ଼ିବା, ଇଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଭଗବାନ ରାମଚନ୍ଦ୍ର ତାଙ୍କର ଭକ୍ତମାନଙ୍କ ପାଖରେ ବସିଛନ୍ତି, ଭକ୍ତମାନଙ୍କ ପାଖରେ ବସି କହୁଛନ୍ତି, ଭକ୍ତ ଋଣ ହୁଏ ଭଗବାନଙ୍କ ପାଖରୁ, କିନ୍ତୁ ମୁଁ ହନୁମାନଙ୍କ ପାଖରୁ ଋଣୀ ହେଇଛି। ଦେଖନ୍ତୁ, ଜୀବନରେ ଆମେ ଏମିତି କିଛି କାର୍ଯ୍ୟ କରିବା ଯେଉଁ କାର୍ଯ୍ୟ ଦ୍ୱାରା ଆମ ପାଖରେ ଭଗବାନ ଋଣୀ ହେଇଯାଆନ୍ତୁ, ସିଏ ଚେଷ୍ଟା କରନ୍ତୁ ମୋ ଭକ୍ତକୁ ଟିକେ କେମିତି ମୁଁ ସହଯୋଗ କରିବି। ସେଥିପାଇଁ ରାମଚରିତ ମାନସରେ କହୁଛନ୍ତି, ପ୍ରତି ଉପକାର କରଉଁ କତୋରା, ମନ ମୁଖ ହୋଇ ନ ସକତ ନ ମୋରା। ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ପ୍ରତି ଉପକାର, ମୁଁ କ'ଣ ତାକୁ ଉପକାର କରିବି? ସିଏ ତା ପୂର୍ବରୁ ମୋତେ ଉପକାର କରିଛି, ମୁଁ ତା ପାଖରେ ଋଣୀ, ମୋ ଭକ୍ତ ପାଖରେ ମୁଁ ଋଣୀ। ବାସ୍ତବରେ ଆପଣ ଯେତେବେଳେ ତାଙ୍କରି କଥାମୃତକୁ ଶ୍ରବଣ କରିଲେ, ତାଙ୍କ ନାମ ମୃତକୁ ଆପଣ ଉଚ୍ଚାରଣ କରିଲେ ନା, ଭଗବାନ ଆପଣଙ୍କ ପାଖରେ ଋଣୀ ହେଇଯିବେ। ସେଇଥିପାଇଁ ଆମକୁ ତାଙ୍କ ନାମ ମୃତ ଉଚ୍ଚାରଣ କରିବାକୁ ପଡ଼ିବ। ଆଜି ଆମେ ଭାଗବତରେ ସେଇ କଥା ଶ୍ରବଣ କରୁଛେ, ଗୋଟେ ପଟରେ ଭଗବାନ କୃଷ୍ଣ ନିଜକୁ ମନେ ମନେ ଚିନ୍ତା କରୁଛନ୍ତି, ମୁଁ ମୋ ଭକ୍ତ ପାଖରେ ଋଣୀ, ଅର୍ଜୁନଙ୍କ ପାଖରେ ଋଣୀ, ଭୀମଙ୍କ ପାଖରେ ଋଣୀ, ଏମାନଙ୍କ ପାଖରେ ମୁଁ ଋଣୀ ହେଇଯାଇଛି। କିନ୍ତୁ ଆଉ ଅନ୍ୟ ପକ୍ଷରେ ଦୁର୍ଯ୍ୟୋଧନଙ୍କ ପାଖରେ କ'ଣ ଭଗବାନ କୃଷ୍ଣ ଋଣୀ ନା? ଯେଉଁ ବ୍ରହ୍ମାସ୍ତ୍ରକୁ ଧରିକି ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା ମାରିଛନ୍ତି, ତାଙ୍କ ପାଖରେ ଋଣୀ, ତାଙ୍କ ପାଖରେ ବି ମୋ ପ୍ରଭୁ ଋଣୀ ନାହାନ୍ତି, କିନ୍ତୁ ସେ ଭକ୍ତଙ୍କ ପାଖରେ ଋଣୀ, ଯିଏ ଧର୍ମ ପଥରେ ଚାଲୁଛି, ଯିଏ ଧର୍ମର କଥା କହୁଛି, ତାଙ୍କରି ପାଖରେ ସେ ଋଣୀ। ବ୍ରହ୍ମାସ୍ତ୍ର ମାରିଦେଇଛନ୍ତି ଅର୍ଜୁନ, ଅର୍ଜୁନ କିନ୍ତୁ ଭଗବାନ କୃଷ୍ଣଙ୍କର କଥାରେ ତାଙ୍କ ବ୍ରହ୍ମାସ୍ତ୍ରକୁ ଫେରେଇ ଆଣିପାରିଲେ, ଅଶ୍ୱତ୍ଥାମା ଫେରେଇ ଆଣିପାରିଲେନି। ଇଏ ହେଉଛି ଦୁଇ ପ୍ରକାରର ଷ୍ଟୁଡେଣ୍ଟ, ଦୁଇ ପ୍ରକାର ଛାତ୍ରର କଥା। ଗୁରୁ ଜଣେ ବସିକି ପାଠ ପଢ଼ାଉଛନ୍ତି, ପିଲା ଅନେକ ପଢ଼ୁଛନ୍ତି, ତା ଭିତରୁ କେଉଁ ପିଲାଟି ଚୋର ହେଉଛି, ତା ଭିତରୁ କେଉଁ ପିଲାଟି ଡକାୟତି କରୁଛି, ତା ଭିତରୁ କେଉଁ ପିଲାଟି ପଣ୍ଡିତ ହେଇକି ଭଲ ପାଠ ପଢ଼ିକି ଜ୍ଞାନୀ ହେଇକି ସେ ବାହାର କରୁଛି, କିନ୍ତୁ ସ୍କୁଲ ଭିତରେ ସେଇ ସାର୍ ମାନେ ସମସ୍ତଙ୍କୁ ପଢ଼ାଉଥିଲେ। ପିତାମହ ଭୀଷ୍ମ ହିଁ କୌରବ ପାଣ୍ଡବ ମାନଙ୍କର ଦାୟିତ୍ୱକୁ ବହନ କରିକି ଦ୍ରୋଣଙ୍କ ଭଳି ଜଣେ ଗୁରୁଙ୍କୁ ବାଛିଥିଲେ ଏବଂ ତାଙ୍କ ପାଖରେ ହିଁ ଶିକ୍ଷା ପ୍ରଦାନ କରୁଥିଲେ।
ଗୁରୁକୁଳ ଆଶ୍ରମରେ ରହିଥିବା ସମୟରେ ଦିନେ ପାଖରେ ପହଞ୍ଚି ଯାଇକି ଅସ୍ୱସ୍ଥ ମା ଦୁର୍ଯ୍ୟୋଧନଙ୍କ ସାଙ୍ଗରେ କୁସଙ୍ଗରେ ମିଶି ଯାଇକି କହୁଛନ୍ତି ଅସ୍ୱସ୍ଥ ମା ଯେ ବାପା ମୁଁ ଗୋଟେ କଥା ଜାଣିପାରୁନି ଯେ ଆପଣ ସବୁବେଳେ ମୁଁ ଦେଖୁଛି ଆପଣ ଅର୍ଜୁନଙ୍କୁ ହିଁ ଶିକ୍ଷା ଦେଉଛନ୍ତି ଅର୍ଜୁନଙ୍କୁ ହିଁ ସବୁ ବିଦ୍ୟାକୁ ପ୍ରଦାନ କରୁଛନ୍ତି ତା ପାଖରେ ଏମିତି କ'ଣ ଅଛି ସେଦିନ ମଧ୍ୟ ପିତା ଦ୍ରୋଣ ତାଙ୍କ ପୁତ୍ର ଗୋଟିଏ କଥା କହିଥିଲେ ତମେ ମୋ ଠାରୁ ଶିକ୍ଷା କିଭଳି ଭାବରେ ଗ୍ରହଣ କରୁଛ ପୁତ୍ର ଭାବରେ ନା ଶିଷ୍ୟ ଭାବରେ ହାତ ଯୋଡ଼ି ଦେଇକି ଅସ୍ୱସ୍ଥ ମା ସେଦିନ କହିଥିଲେ ମୁଁ ଶିଷ୍ୟ ଭାବରେ ଆପଣଙ୍କ ପାଖରୁ ଶିକ୍ଷା ଗ୍ରହଣ କରୁଛି ଯଦି ତମେ ପୁତ୍ର ଭାବରେ ମୋ ଠାରୁ ଶିକ୍ଷା ଗ୍ରହଣ ନ କରି ଶିଷ୍ୟ ଭାବରେ ଶିକ୍ଷା ଗ୍ରହଣ କରୁଛ ତେବେ ତୁମର ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ ତମେ ସମୟକୁ ଅପେକ୍ଷା କର ନିଶ୍ଚିତ ଭାବରେ ତୁମେ ଜାଣିପାରିବ ସମୟ ଗଡ଼ିଯାଇଛି ଦିନେ ଦ୍ରୋଣ ନଦୀରେ ସ୍ନାନ କରୁଥିଲେ ଜଙ୍ଗଲ ଭିତରେ ଦ୍ରୋଣଙ୍କୁ ଏକ ବଡ଼ କୁମ୍ଭୀରଟିଏ କାମୁଡ଼ିଲା ସେ ଚିତ୍କାର କଲେ ରକ୍ଷା କର ରକ୍ଷା କର ରକ୍ଷା କର ଶହେ ଭାଇ କୌରବଙ୍କର ଶହେ ଭାଇ ଦୁର୍ଯ୍ୟୋଧନଙ୍କ ସହିତ ସେମାନେ ଆସିଲେ ଏବଂ ଏମାନେ ପଞ୍ଚୁ ପାଣ୍ଡବ ଆସିଲେ ଅସ୍ୱସ୍ଥ ମା ଆସିଲେ ସମସ୍ତେ ଆସିକି ପହଞ୍ଚିଗଲେ କିଏ କହିଲା ଚାଲ ମାନେ ଆଣିବା ବଡ଼ ଦୌଡ଼ିଟେ ଆଣିବା କିଏ ପଳେଇଲା ଅସ୍ତ୍ର ଆଣିବା କିଏ ଡାକିବା ପାଇଁ ପଳେଇଲେ ସମସ୍ତେ ଦୌଡ଼ି ଦୌଡ଼ାଇକି ସମସ୍ତେ ପଳେଇଲେ ଅର୍ଜୁନ ଆସିକି ପହଞ୍ଚିଗଲେ ଏବଂ ସେଇ ଅର୍ଜୁନ ନିଜେ ଏଭଳି ଏକ ଅସ୍ତ୍ର ମାରିଲେ ଯେଉଁ ଅସ୍ତ୍ର ଦ୍ୱାରା କୁମ୍ଭୀରଟି ସେଠି ମୃତ୍ୟୁବରଣ କଲା ନିଜର ଉପସ୍ଥିତି ଜ୍ଞାନକୁ ଖର୍ଚ୍ଚ କରି ସେ ତାଙ୍କ ଗୁରୁଙ୍କୁ ବଞ୍ଚେଇଲା ସମସ୍ତେ ଆବାହକ ହେଇକି ଚାହିଁଛନ୍ତି ଏବଂ ସେ କୁମ୍ଭୀର କୁଆଡ଼େ ଉଭାନ ହେଇଗଲା ସମସ୍ତେ ଅନଉଛନ୍ତି ଗୁରୁ ଦ୍ରୋଣଙ୍କୁ ଗୁରୁ ଦ୍ରୋଣ କହୁଛନ୍ତି ତମେ ନିଜେ ବିଚାର କର ଶିକ୍ଷା ପାଇବ କିଏ କୃପା ପାଇବ କିଏ ଅନେଇଛନ୍ତି ସମସ୍ତେ ମୁଁ ସେଇ ପରୀକ୍ଷା କରୁଥିଲି ମୁଁ ଦେଖୁଥିଲି ତମ ଭିତରେ କାହା ପାଖରେ ଉପସ୍ଥିତ ବୁଦ୍ଧି ଅଛି ଏବଂ ମୋ ପ୍ରତି କାହାର ଆନ୍ତରିକତା ଅଛି ସମସ୍ତେ ନିଜ ଜୀବନକୁ ଆଗେ ଗୁରୁତ୍ୱ ଦେଇକି ମୋତେ ବଞ୍ଚେଇବାକୁ ଚେଷ୍ଟା କଲ କିନ୍ତୁ ଅର୍ଜୁନ ନିଜ ଜୀବନକୁ ଆଗେ ଗୁରୁତ୍ୱ ଦେଇନାହାନ୍ତି ଆଗେ ମୋ ଜୀବନକୁ ଗୁରୁତ୍ୱ ଦେଇଛନ୍ତି ଏଇ ହେଉଛି କଥା ଖାଲି ସେତିକି ନୁହଁ ଛତ୍ରପତି ଶିବାଜୀ ଗୁରୁ ରାମଦାସଙ୍କ ସହିତ ଡଙ୍ଗାରେ ବୁଲୁଥିଲେ ଡଙ୍ଗାରେ ବୁଲୁ ବୁଲୁ ଡଙ୍ଗାଟି ଟିକେ ଏପଟ ସେପଟ ହେଇଗଲା କେହି ଜଣଙ୍କୁ ଡେଇଁବାକୁ ପଡ଼ିବ ଦୁଇ ଜଣଙ୍କ ଭିତରୁ କେହି ଜଣେ ଡେଇଁଲେ ଜଣେ ବଞ୍ଚିବ ଜଣେ ମରିବ ଛତ୍ରପତି ଶିବାଜୀ ଆପଣ ସମସ୍ତେ ଜାଣିଥିବେ ଛତ୍ରପତି ଶିବାଜୀ ସେଦିନ କହିଥିଲେ କହିଲେ ଗୁରୁଦେବ ଏଠି ମୋତେ ହିଁ ମରିବା ପାଇଁ ପଡ଼ିବ ମୋତେ ହିଁ ଡେଇଁବା ପାଇଁ ପଡ଼ିବ କହିଲେ କି କଥା ତମେ ଜଣେ ସାମର୍ଥ୍ୟର ଅନେକ ସାମର୍ଥ୍ୟର ଅଧିକାରୀ ତମେ ରୁହ କହିଲେ ଗୁରୁଦେବ ଯଦି ଆପଣ ଥିବେ ନା ମୋ ଭଳି ଶତାଧିକ ଶିଷ୍ୟମାନଙ୍କୁ ତିଆରି କରିପାରିବେ କିନ୍ତୁ ଆପଣଙ୍କ ଭଳି ଜଣେ ଗୁରୁ ତିଆରି କରିବା ଏ ସଂସାରରେ ଭଗବାନଙ୍କୁ ହିଁ ଆବଶ୍ୟକତା ପଡ଼ିଥାଏ ଭଗବାନ ହିଁ ନିଜେ ଖୋଜନ୍ତି ଗୁରୁ ଅନେକ ଶିଷ୍ୟ ତିଆରି କରିପାରିବେ କିନ୍ତୁ ଶିଷ୍ୟ ଗୋଟିଏ ଗୁରୁ ତିଆରି କରିବା ଅସମ୍ଭବ ହୋଇଯାଏ ତ ସେଇ ଶିକ୍ଷା ସେଇ ସଂସ୍କାରକୁ ପାଇଛନ୍ତି ବୋଲି ଅର୍ଜୁନ ଆଜି କୃପାର ପ୍ରାପ୍ତ ହେଇକି ସେ ବ୍ରହ୍ମାସ୍ତ୍ରକୁ ପାଇଛନ୍ତି ବୋଲି ଛାଡ଼ିବା ଜାଣିଛନ୍ତି ଆଣିବା ବି ଜାଣିଛନ୍ତି କିନ୍ତୁ ଜବରଦସ୍ତ କରିକି ମୋହବଶତ ଏବଂ ଯାହାକୁ କୁହାଯାଏ ଇମୋସନାଲ ବ୍ଲାକମେଲିଂ ଭାବର ସହିତ ଭାବ ପ୍ରବଣତାର ସହିତ ମାୟାରେ ଜଡ଼ିତ କରି ଅସ୍ୱସ୍ଥ ମା ବୀର ହେବା ପାଇଁ ପରୋପକାର ପାଇଁ ସେ ଅସ୍ତ୍ରକୁ ଆଣିନଥିଲେ
ଅନ୍ୟକୁ ଡରେଇବା ପାଇଁ ନିଜକୁ ଗୋଟେ ବୀର ଭାବିବା ପାଇଁ ସେ ଅସ୍ତ୍ରକୁ ଆଣିଥିଲେ, ତେଣୁକରି ସେ ଅସ୍ତ୍ର ଛାଡ଼ିଦେଲେ, ଫେରେଇ ପାରିଲେନି। ଆଉ ସେଇ ବ୍ରହ୍ମାସ୍ତ୍ର ଆଜି ଯାଉଛି, ଯାଇକି ଉତ୍ତରାଙ୍କ ପାଖରେ ପହଞ୍ଚିଗଲା। ପାଣ୍ଡବମାନଙ୍କର ଶେଷ, ପାଣ୍ଡବମାନଙ୍କର ଉତ୍ତର ଦାୟଦ ସେ ଉତ୍ତରାଙ୍କ ଗର୍ଭ ଭିତରେ ବଢ଼ୁଛି। ଆଉ ଯେତେବେଳେ ଏଭଳି ଏକ ଲୌହର ମୁଷଳକୁ ଦେଖୁଛନ୍ତି, ଲୁହାର ବ୍ରହ୍ମାସ୍ତ୍ର ଆସିବାର ଦେଖୁଛନ୍ତି ନା, ସେତେବେଳେ ହାତ ଯୋଡ଼ି ଦେଉଛନ୍ତି ଉତ୍ତରା। ହାତ ଯୋଡ଼ିକି କହୁଛନ୍ତି, ପ୍ରଭୁ ହେ ଦୀନବନ୍ଧୁ, ହେ କରୁଣାର ସିନ୍ଧୁ, ହେ ମାଧବ, ହେ ଗୋପୀଜନ ବଲ୍ଲଭ, ଆପଣ ହିଁ ଏଇଭଳି ଯନ୍ତ୍ରଣାରୁ ଆପଣ ମୁକ୍ତି ଦେବେ, ଏଇଭଳି ବିପଦରୁ ଆପଣ ହିଁ ମୁକ୍ତି ଦେବେ। ଉତ୍ତରା କହୁଛନ୍ତି, ପାହି ପାହି ମହାଯୋଗୀ ଦେବ ଦେବ ଜଗତ୍ପତେ, ନାନ୍ୟଂ ତୋଦହୟଂ ପଶ୍ୟୋ ଯତ୍ର ମୃତ୍ୟୁ ପରସ୍ପରମ୍। ଭାଗବତ ସୁନ୍ଦର ଭାବରେ ତାକୁ କହିଲେ, ଏ ଯେ ଗଗନ ମାର୍ଗେ ସର ଆସଇ ଜେନେ ଦିବା କର, ଗୋବିନ୍ଦ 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 ମଧୁଗଳୁଛି ମକରନ୍ଦ। ଇଏ ଯୋଉ ଗଗନ ମାର୍ଗରେ ସର ଆସୁଛି ନା, ଇଏ ସର କଣ କରିବ, ଇଏ ଦିବାକର ଭଳି ସୂର୍ଯ୍ୟଙ୍କ ଭଳି ତେଜରେ ବ୍ରହ୍ମସ୍ତର ବ୍ରହ୍ମାସ୍ତ୍ର ଆସୁଛି, ଇଏ କଣ କରିବ ନା, ଇଏ ପାଣ୍ଡବ ମାନଙ୍କର ଉତ୍ତର ଦାଦ ମାନଙ୍କୁ ନଷ୍ଟ କରିବ। ପ୍ରଭୁ ତମେ ଯଦି ପାରୁଛ ମତେ ମାରିଦିଅ, କିନ୍ତୁ ମୋର ଛୁଆଟିକୁ ବଞ୍ଚେଇ ଦିଅ। ପ୍ରତିଟି ମା ମାନେ ଏଇଆ ଚାହାନ୍ତି, ମତେ ପାରୁଛ ଯଦି ପ୍ରଭୁ ତମେ ମତେ ମାରିଦିଅ, କିନ୍ତୁ ମୋ ଛୁଆଟିକୁ ବଞ୍ଚେଇ ଦିଅ। ତାହା ହିଁ ହେଲା ପ୍ରଭୁ ଜଗତର ନାଥ, ଜଗନ୍ନାଥଙ୍କର ଭକ୍ତ ଜଗନ୍ନାଥ ଦାସ ପଦ୍ଧତି ଆଉ ଲେଖିଦେଲେ, ପାଣ୍ଡବ କୂଳ ଏ ହରିବ ଏହାକୁ କେବା ନିବାରିବ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ତୋର ଶରଣ ଗଲି ମୋହି ମୋ ଗର୍ଭ ରଖ ଭାବଗ୍ରାହୀ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଇଏ ପ୍ରଭୁ ଇଏ ପାଣ୍ଡବ କୂଳ ରଖିବ, ମୁଁ ତମର ଶରଣ ଗଲି, ତୁମେ ଶରଣାଗତ ରକ୍ଷକ ଦୀନବନ୍ଧୁ ଦୟାଳୁ ଜଗତ ବନ୍ଧୁ, ତୁମେ ହିଁ ନ ରଖିଲେ ଆଉ କେହି ରଖିବା ଲୋକ ଆଉ କେହି ନାହିଁ। ପ୍ରଭୁ କ'ଣ କରିବେ, ପ୍ରଭୁ କ'ଣ କହିବେ, ନା ନା ମୁଁ ରଖିପାରିବିନି। ପ୍ରଭୁ ରଖିବେ ନା ଆଉ, ସେ ପ୍ରଭୁ କେମିତି, ମୁଁ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ଜୀବନ ଗୁଜରେ ଗୋଟେ ସୁନ୍ଦର ପଦଟିଏ ଲେଖିଛନ୍ତି, ଅଜାମିଳ ପାପି କଣ ନା, ଅଜାମିଳ ପାପି ତାରିଛ ଏହି ମହିମଣ୍ଡଳେ, ଦ୍ରୌପଦୀ ମୃଗୁଣୀ ତାରିଛ ତବ ସତୀ ବଳରେ, ଅଜାମିଳ ପାପି ତାରିଛ ଏହି ମହିମଣ୍ଡଳେ, ଦ୍ରୌପଦୀ ମୃଗୁଣୀ ତାରିଛ କବି ଶକ୍ତିର ବଳେ। ତୁମ ଶକ୍ତିରେ ତୁମେ ଦ୍ରୌପଦୀଙ୍କୁ ବଡ଼ ବିପଦରୁ ଉଦ୍ଧାର କରିଛ ଏବଂ ମୃଗୁଣୀଙ୍କୁ ତୁମେ ତାରଣ କରିପାରିଛ, ଆଉ ଅଜାମିଳ ଭଳି ପାପିକୁ ମଧ୍ୟ ତୁମେ ମୁକ୍ତି ଦେଇଛ। ତମେ ଏତେ କଥା ଦେଇପାରିଛ, ଆଉ ତମେ ଯଦି ମୋତେ ଏଠୁ ରକ୍ଷା ନ କରିବ, ରକ୍ଷା କରିବ କି? ଏସବୁ କଥା ଶୁଣିବା ପରେ ପ୍ରଭୁ ଟିକେ ସବୁବେଳେ ନଟଖଟିଆ, ସବୁବେଳେ ଟିକେ ମାନେ ଅପେକ୍ଷା କରନ୍ତି। ହଁ, ତାଙ୍କର ଭକ୍ତକୁ କଷୁଥାନ୍ତି ସବୁବେଳେ, ଯିଏ ବଣିଆ ସେ କ'ଣ ଇମିଟେସନକୁ ନେଇକି କ'ଣ କଷଟି ପଥର ଘଷିବ, ସେ ସୁନାଟାକୁ ନେଇକି ଘଷିବ ନା କଷଟି ପଥରରେ? ଆଉ ଇଏ କେତେ ସୁନାଟି କେତେ 22 ଅଛି ନା 24 ଅଛି, ତାକୁ ଚିନ୍ତା କରିବ ନା? ଆଉ ଭକ୍ତକୁ ଦୁଃଖ ଦେଇକି ଭକ୍ତ ପାଖରୁ ସେ ବୁଝିବାକୁ ଚାହାନ୍ତି, ମୋ ଭକ୍ତ ଦୁଃଖ ସହିପାରୁଛି, ମୋ ନାମକୁ ଭୁଲୁନି, ଭଗବାନ ଜାଣିଛନ୍ତି ଯେ ଇଏ ଶରୀର ହେଉଛି ଅନିତ୍ୟ,
ଏଇ ଅନିତ୍ୟ ଭିତରେ ସେଇ ନିତ୍ୟ ସତ୍ତାକୁ କିଏ ଧରିପାରୁଛି? ମୋ ପ୍ରଭୁ କୃଷ୍ଣ ଜଗତ ମୋହନ, ସେଇ କୃଷ୍ଣଙ୍କୁ ବନ୍ଦେ ଜଗତ ଗୁରୁ। ଆଜି ନିଜର ସୁଦର୍ଶନ ଚକ୍ର ଛାଡ଼ିଲେ ଏବଂ ନିଜେ ମାତୃଗର୍ଭ ଭିତରେ ପ୍ରବେଶ କରି, ଉତ୍ତରାଙ୍କ ଗର୍ଭ ଭିତରେ ପ୍ରବେଶ କରି ରକ୍ଷା କଲେ, ନିଜେ ପରମାତ୍ମା ଉତ୍ତରାଙ୍କ ଗର୍ଭ ଭିତରେ ପ୍ରବେଶ କଲେ ଏବଂ ସେଇ ସନ୍ତାନଟିକୁ ରକ୍ଷା କଲେ, ଆଉ ସେଇ ସନ୍ତାନଟି ବଞ୍ଚିଗଲା ଭଗବାନ କୃଷ୍ଣଙ୍କ ପାଇଁ। ଗୋଟେ ଭକ୍ତର ନିବେଦନ ପାଇଁ ଭଗବାନ କୃଷ୍ଣ ତାକୁ ବଞ୍ଚେଇ ଦେଲେ, ଆଉ ସେଇ ପିଲାଟି ନା ସେ ପରମାତ୍ମାଙ୍କ ଦ୍ୱାରା ଯେହେତୁ ରକ୍ଷା ପାଇଗଲା, ତାଙ୍କ ନାମ ହେଇଗଲା ପରୀକ୍ଷିତ। ଆଉ ସେଇ ପରୀକ୍ଷିତ ହେଉଛନ୍ତି ଏଇ ଯୁଗର ଶ୍ରେଷ୍ଠ ଭାଗବତ ଶ୍ରୋତା। ଆଉ ସେଇ ପରୀକ୍ଷିତ କ'ଣ କଲେ ଏବଂ ସେଇ ପରୀକ୍ଷିତ ହିଁ କିଭଳି ଏ ସମାଜ ପାଇଁ ତାଙ୍କର କାର୍ଯ୍ୟ କ'ଣ, ଆମେ ଜାଣିବା। ସମୟ କାହାକୁ କେତେବେଳେ ଅପେକ୍ଷା କରେନି, ଯାହାଙ୍କର ନାମାମୃତ ଉଚ୍ଚାରଣ କଲେ, ଯାହାଙ୍କ କଥାମୃତକୁ ଶ୍ରବଣ କଲେ ଆମ ନିଜ ଜୀବନ ହସି ଉଠେ, ଆମ ପରିବାର ହସି ଉଠେ ଏବଂ ଆମ ସମାଜ ହସି ଉଠେ। ସେଇ ନାମ ଆମେ ଭଜନ କରିବା। ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଈ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଲି ହରୁ ଥାରେ ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଈ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା। ଭାବରେ ଭାବରେ ଭାଗବତ।